ଭଦ୍ରକ ପୋଲିସର ମିଳିତ ଚଢ଼ାଉ, ଚୋରା ବାଇକ୍ ଜବତ ସହ 10 ଜଣ ଗିରଫ। ଭଦ୍ରକ ଟାଉନ ଥାନା ଓ ଗ୍ରାମାଞ୍ଚଳ ଥାନା ପୋଲିସର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ। ଚଢ଼ାଉ ସମୟରେ 15ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଜବତ ହେବା ସହ 10 ଜଣ ଆନ୍ତଃରାଜ୍ୟ ଡକାୟତ ଦଳକୁ ଗିରଫ କରିବାରେ ସକ୍ଷମ ହୋଇଛି ଭଦ୍ରକ ପୋଲିସ। ଦୀର୍ଘଦିନ ଧରି ସହର ସମେତ ବିଭିନ୍ନ ସ୍ଥାନରେ ବାଇକ୍ ଚୋରି ସାଙ୍ଗକୁ ବିଭିନ୍ନ ସ୍ଥାନରେ ଲୁଟ୍ ଓ ଡକାୟତ କରିବା ନେଇ ଭଦ୍ରକ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ତେବେ ଆନ୍ତଃରାଜ୍ୟ ଡକାୟତ ଦଳକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 15ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରିବା ସହ ଏହି ଡକାୟତ ଦଳକୁ ଗିରଫ କରିବା ନେଇ ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। ତେବେ ଚୋରି ହୋଇଥିବା ବାଇକ୍ ଗୁଡ଼ିକ ଉଦ୍ଧାର କରିବା ପରେ ଗାଡ଼ି ମାଲିକଙ୍କୁ ଚିହ୍ନଟ କରାଯାଇ ହସ୍ତାନ୍ତର କରାଯାଇଛି। ଗତ 26/6 ଆଉ 27/6 ଆମ 2 ଦିନରେ ଦୁଇଟା କେସ୍ ହେଇଥିଲା। 26/6ରେ ଆମର ରୁରାଲ ଥାନାରେ ଗୋଟେ ପ୍ରିପାରେସନ୍ ଫର୍ କମିଟିଂ ଡକାୟତି ଗୋଟେ କେସ୍ ହେଇଥିଲା। ଟାଉନ୍ ଥାନାରେ 26/6ରେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ଗୋଟେ ମୋଟରସାଇକେଲ ଚୋରି କେସ୍। ସେ ଦୁଇଟା କେସ୍ରେ ଆମର ରୁରାଲ ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ, ଟାଉନ୍ ଆଇଆଇସି ଉମାଶଙ୍କର ନାୟକ ଦୁଇ ଜଣ ଯାକ ବିଭିନ୍ନ ଜାଗା ଚଢ଼ଉ କରିଥିଲେ। ସେଥିରେ ଟୋଟାଲ 15ଟା ଗାଡ଼ି ଆମର ମୋଟରସାଇକେଲ ସିଜ୍ ହେଇଛି। ଟାଉନ୍ ଥାନା ଛଅ ଜଣ ଆକ୍ୟୁଜ୍କୁ ଧରିଛି ଆଉ ରୁରାଲ ଥାନା ଚାରି ଜଣ ଆକ୍ୟୁଜ୍କୁ ଧରିଛି। ସେମାନେ ଫରୱାର୍ଡ଼ ହେବେ। ଯାହା ତଦନ୍ତ ସମୟରେ ଏବେ ଜଣାପଡ଼ୁଛି, ସେମାନେ ଡକାୟତି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଜାଗାରୁ ବି ସମୟ ଅସୁବିଧା ଦେଖିକି ମୋଟରସାଇକେଲ ଚୋରି କରନ୍ତି। ଆଉ ଏଥିରେ ସେ ବାଲେଶ୍ୱର, ଭଦ୍ରକ, ତିହିଡ଼ି, ଧୂସୁରୀ ବିଭିନ୍ନ ଏରିଆରୁ ମୋଟରସାଇକେଲ ଚୋରି କରିକି ବିଭିନ୍ନ ଜାଗାରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ସେ ମୋଟରସାଇକେଲ ରିକଭରି ହେଇଥିଲା। ଆଜି 15ଟା ମୋଟରସାଇକେଲକୁ ଆମର ତାଙ୍କର ଓନରମାନଙ୍କୁ ଟ୍ରେସ୍ ଆଉଟ୍ କରାହେଇଛି। ସେ ବିଭିନ୍ନ ଥାନାର କେସ୍ରେ ସେ ଗାଡ଼ି ଗୁଡ଼ାକ ଇନଭଲ୍ଭ। ସେମାନଙ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରିବୁ। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।